କଣ୍ଟ ପୂରିଲା ହେଲେ ପୂର୍ଣ୍ଣ ହେଲାନି ପ୍ରତିଶ୍ରୁତି। 20 ଦିନ ହେଲା ଖରା ବର୍ଷାରେ ଭୁବନେଶ୍ୱର ରାଜରାସ୍ତାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ସଦସ୍ୟମାନେ ଆସନ୍ତାକାଲି ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିବାକୁ ଏମାନେ ନିଷ୍ପତ୍ତି ନେଇଛନ୍ତି। 60,000ରୁ ଅଧିକ ଶିକ୍ଷକ ଲୋୟର ପିଏମ୍ଜିରେ ଶୋଭାଯାତ୍ରା କରିବେ। ମିଳିତ ମଞ୍ଚ ଷ୍ଟିଅରିଂ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 6 ତାରିଖରୁ ରାଜ୍ୟର ସମସ୍ତ ବ୍ଲକ ଗ୍ରାଣ୍ଡ ସ୍କୁଲ ଏବଂ କଲେଜ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ଆନ୍ଦୋଳନ ଫଳରେ ରାଜ୍ୟରେ ଥିବା 2,500 ବ୍ଲକ ଗ୍ରାଣ୍ଡ ହାଇସ୍କୁଲ ଏବଂ 1,500 ବ୍ଲକ ଗ୍ରାଣ୍ଡ କଲେଜରେ ପାଠପଢ଼ା ପ୍ରଭାବିତ ହୋଇଛି। ପୂର୍ଣ୍ଣ ଅନୁଦାନ ସହିତ ସମସ୍ତ ସୁବିଧା ସୁଯୋଗ ପ୍ରଦାନ, ସତମ ବେତନ କମିଶନ ସୁପାରିଶ ଲାଗୁ, ବକେୟା ଦରମା ପ୍ରଦାନ ଆଦି ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛି ମଞ୍ଚ। ବର୍ତ୍ତମାନ ଯେଉଁ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର କର୍ମଚାରୀମାନେ ଅଛନ୍ତି, ତାହା ତାଙ୍କର ଧାରଣା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆଜି 20 ଦିନରେ ପହଞ୍ଚିଲାଣି ବିଭିନ୍ନ ଦାବି ନିଆଯାଉଛି କି ଆମେ ଯେମିତି କହିପାରିବା ତାଙ୍କ କୋର୍ କମିଟି ଯେଉଁ କମିଟିର ଡିସିସନ ଯାହା ନିଆଯାଇଛି, କାଲି ସେମାନେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିବେ, କଳା ଡ୍ରେସ୍ ଯେଉଁ ଅଛି ପରିଧାନ କରିବେ। ତାପରେ ମଧ୍ୟ ଯେଉଁ 6 ତାରିଖରୁ ପୁରା ସ୍କୁଲ ଚଳାଚଳ ବା କଲେଜ ଚଳାଚଳ ପୁରା ବାଧାପ୍ରାପ୍ତ ହେବ, ପୁରା ଠପ୍ ହେବ ବୋଲି ଆମେ କହିପାରିବା। ତେବେ ଅଛନ୍ତି ଆବାହକ ମହୋଦୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଆଗାମୀ କାର୍ଯ୍ୟକ୍ରମ କ'ଣ ହେବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ କ'ଣ କହିବେ, ଯେଉଁଭଳି ଭାବେ 6 ତାରିଖରୁ ଆପଣ ଯାହା ସୂଚନା ଦେଉଥିଲେ କାଲି କଳା ବ୍ୟାଚ୍ ପରିଧାନ କରିବେ, କଳା ଡ୍ରେସ୍ ପରିଧାନ କରିବେ, ତାପରେ 6 ତାରିଖରୁ ସ୍କୁଲ କଲେଜ ସମ୍ପୂର୍ଣ୍ଣ ରୂପେ ଠପ୍ କରାଯିବ, ତେବେ ସେ ସମ୍ପର୍କରେ କ'ଣ କହିବେ, ଆଉ ଆପଣ ଯେଉଁ କମିଟି ଗଠନ ହୋଇଥିଲା ସେ କମିଟିର ନିଷ୍ପତ୍ତି ବର୍ତ୍ତମାନ କ'ଣ ରହିଛି? ଦେଖନ୍ତୁ, ବର୍ତ୍ତମାନ ଆଜିକି ଆମର 20 ଦିନ ହୋଇଗଲା, ଆମେ 60,000ରୁ ଉର୍ଦ୍ଧ ଶିକ୍ଷକ ଅଧ୍ୟାପକ କର୍ମଚାରୀ ବର୍ତ୍ତମାନ ରାଜରାସ୍ତାରେ ବସିଛୁ, କିନ୍ତୁ ସରକାର ଏଥିପ୍ରତି କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଆମର 30 ଲକ୍ଷ ଛାତ୍ରଛାତ୍ରୀ, 60,000 ଲୋକ ଏଠି ସବୁ ରାଜରାସ୍ତାରେ ପଡ଼ୁଛୁ, ତାଙ୍କର କଥାକୁ ସେମାନେ ସାମାନ୍ୟତମ ଟିକେ ବି ଚିନ୍ତା କରୁନାହାନ୍ତି। ତେଣୁ ଆର ପ୍ରତିବାଦରେ ଆମର ଷ୍ଟିଅରିଂ କମିଟି ମିଟିଂ ଅନୁସାରେ ଆମେ ନିଷ୍ପତ୍ତି ଗ୍ରହଣ କରିଛୁ ଯେ ଆସନ୍ତାକାଲି ଯେଉଁ 5 ତାରିଖ ହେଉଛି ଗୁରୁ ଦିବସ, କୌଣସି ଗୁରୁ, କୌଣସି ଶିକ୍ଷକ ଅଧ୍ୟାପକ କେହି ହେଲେ ବିଦ୍ୟାଳୟ ମହାବିଦ୍ୟାଳୟରେ ପୂଜା ପାଇବେ ନାହିଁ। ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରୁଛୁ ଏବଂ ଆମକୁ ଏହାକୁ ମଧ୍ୟ ସମର୍ଥନ କରୁଛନ୍ତି ବିଭିନ୍ନ ଛାତ୍ର ସଂଗଠନ, ବୁଦ୍ଧିଜୀବୀ, ଅଭିଭାବକ ମଣ୍ଡଳୀ, ଏବଂ ଶୁଣିବାକୁ ପାଉଛୁ ଯେ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ମଧ୍ୟ ଛୁଟି ଆସୁଛନ୍ତି ରାଜରାସ୍ତାକୁ ଏହାକୁ ପ୍ରତିବାଦ କରିବାକୁ, ଯାହାକି ରାଜ୍ୟ ଓଡ଼ିଶା ରାଜ୍ୟ ଶିକ୍ଷା ଇତିହାସରେ ଏକ କଳଙ୍କିତ ଦିବସ ରୂପେ ପରିଗଣିତ ହେବ। 5, 6, 7କୁ ଆମେମାନେ ସମସ୍ତେ 60,000ରୁ ଉର୍ଦ୍ଧ ଆମର ସମସ୍ତେ ଏଠି କର୍ମଚାରୀମାନେ ଆମେ ଏଠି ବସି ରହିବୁ। 6 ତାରିଖରୁ ଆମର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ ହେବ, ସବୁ ସ୍କୁଲ କଲେଜରେ ଆମର ତାଲା ପଡ଼ିବ ଏବଂ 147 ଜଣ ବିଧାୟକ ଯେଉଁ ଅଛନ୍ତି ସେମାନଙ୍କର ବାସଭବନ ମଧ୍ୟ ଆମେ ଘେରାଉ କରିବୁ।